ବୁଝିଲ ଜିତି ଭାଇ, ତମେ ଯେମିତି ତମ ଭଉଣୀ ଲୋଭି ପୁରା ସେମିତି। ଆରେ ସେ ପରା ମୋ ଭଉଣୀ। ତମେ କଣ କହୁଛ ସୁଦୀପ ଭାଇ, ମୁଁ ତମ କଥା କିଛି ବୁଝିପାରୁନି। ମୁଁ କହୁଛି କି ତୁ ଆମର ଗୋଟେ ଗୁଡ୍ ଗର୍ଲ। ମୁଁ ତାହେଲେ ଗୁଡ୍ ଗର୍ଲ? ତମେ ମୋ ପାଇଁ ଚକୋଲେଟ୍ ଆଣିବ ତ? ତମେ ଠିକ କହିଛ ଜିତି ଭାଇ, ମୁଁ ଏଥର ଲଭଲି ପାଇଁ ବଢିଆ ବଢିଆ ଚକୋଲେଟ୍ ଆଣିବି। ଜାଣିଲୁ ସୁଜିତ, ମୋ ମୁଣ୍ଡରୁ ଚିନ୍ତା କର। ହଁ ଦାଦା, ତମେ ତମ ପରିବାର ପାଇଁ ବହୁତ କିଛି କରିଛ। ମଣିଷର ମନ ଥିଲେ ଉପାୟ ଆପେ ଆପେ ଆସେ, ତାହା ତମେ ପ୍ରମାଣ କରିଦେଇଛ। ତୁ ଠିକ କହିଛୁ ସୁଜିତ, ଦାଦା ଦୁଇ ଝିଅଙ୍କୁ ପାଠ ପଢେଇଛନ୍ତି, ମଣିଷ ବି କରେଇଛନ୍ତି। ପଢାପଢିରେ ମନ ଦେ, ତୋର ଯାହା ଦରକାର ମୁଁ ଆଣିଦେବି। ହଁ ଭାଇ, ଆମର ପାଠପଢା ସରିଗଲା, କାଲି ଘରକୁ ପଳେଇବି। ହଁ ଜିତୁ ଭାଇ। ହଁ ସୋନାଲି, ବସ, କଲେଜ ଫଙ୍କସନ୍ ଥିଲା ତ ଆସିଲି, ଯା ହଉ ତମ ସହିତ ଦେଖା ହେଇଗଲା। ସମୟର ଚକ ଗଡ଼ି ଚାଲିଛି, କିଏ ଜାଣେ କେତେବେଳେ କାହା ସହ ଭେଟ ହବ। ଭଲ ହେଲା, ଆଉ ଦେଖା ହବ ନା ନାହିଁ କିଏ ଜାଣେ। ଜାଣିଲୁ ଭାଇ, ଏ କଲେଜ କ'ଣ ସରିଗଲା ପରେ ଏଣିକି ଆଉ ଭଲ ଲାଗୁନାହିଁ। ହଁ ତୁ ଠିକ କହିଛୁ, ଏଣିକି ପ୍ରେସର ବଢ଼ିଯିବ। ହଁ, ଖୁସିକି ଛାଡ଼ି ଆମ ଘରେ ସମସ୍ତେ ଆଜି ପ୍ରେଜେଣ୍ଟ ଅଛନ୍ତି। ଖୁସି କଲେଜ ଯାଇଛି, ଆଜି ବହୁତ ଖୁସି ଲାଗୁଛି। ତମ ଦୁଇ ଜଣ ପଢାପଢି ସରିଯାଇଛି, ଏବେ ଚାକିରି ପାଇଁ ଲାଗ। ହଁ ବାବା। ହେ ସାଇ, ତମେ ଚାହିଁଲେ ସବୁ କିଛି ସମ୍ଭବ ହବ। ସାଇବାର ଅଛନ୍ତି ମୋ ଅନ୍ତଃସ୍କରଣରେ, ସେ କହୁଛନ୍ତି ତମ ଦୁଇ ଜଣଙ୍କର ଚାକିରି ହେଇଯିବ। ଆରେ ମା ବୁଲଟି, କଣ ଘରେ କଣ କେହି ନାହାନ୍ତି? ତିନି ଜଣ ଯାଇଛନ୍ତି, ସୋନାଲି, ଶୁଭଶ୍ରୀ, ଖୁସି, ତିନି ଜଣ ବଜାର ଯାଇଛନ୍ତି। ଆଚ୍ଛା ଠିକ ଅଛି। ସୋନାଲି ଶୁଭଶ୍ରୀର ଚାକିରି ହେଇଗଲେ ବାବା ତମର ଚିନ୍ତା ଗଲା। ତୁ ବ୍ୟସ୍ତ ହନା ମା, ସାଇଁକି ମୁଁ ଜାଣିଛି ସେ ଦୁଇ ଜଣଙ୍କ ଚାକିରି ନିଶ୍ଚିତ ହୋଇଯିବ। ମୁଁ ଜାଣିଛି ରେ ମା, ସାଇ ଅଛନ୍ତି, ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ତାଙ୍କରି ଉପରେ ଛାଡ଼ିଦିଅ, ସାଇ ସବୁ ବୁଝିବେ।